କି କଷ୍ଟ ଏଇ ଜିନିଷଟା ଖାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି କୁଆଡ଼େ? କେବଳ ହିଁ କେବଳ ଗୁପଚୁପ୍ ଖାଇବା ପାଇଁ। କାରଣ ଗୁପଚୁପ୍ ମୁଁ 2 ବର୍ଷ ହେଲାଣି ଖାଇନି। ପିଆଜ ରସୁଣ ଛାଡ଼ିବା ପରେ ଗୁପଚୁପ୍ ଖାଇବା ପରେ ଯେମିତି ମୋର ବନ୍ଦ ହିଁ ହେଇଯାଇଛି। ଆଉ ଘରେ ବନେଇକି ଖାଇବା ଆଉ ବାହାରୁ ଆଉ ଜଣେ ଦଉଥିବା ଖାଇବା କି ଟେଷ୍ଟି! ଆଉ ଏଠି ଆଇସ୍କ୍ରିମ୍ ମତେ ଦେଲେ ସତ୍ୟ ଭାଇ। ମୁଁ ଆଇସ୍କ୍ରିମ୍କୁ ରାତି ସାରା ବସି ଚଟ୍ କରିଦେଲି। ତାପରେ ଆଇସ୍କ୍ରିମ୍ଟା କିନ୍ତୁ ସିରିୟସଲି ବହୁତ ହି ଟେଷ୍ଟି ଥିଲା। ଅମୁଲର ଆଇସ୍କ୍ରିମ୍ ଥିଲା ଆଉ ମୋର ବି ବହୁତ ପସନ୍ଦ। ତାକୁ ଖାଇ ଦେଇକି ବାହାରି ଗଲି, ଶୋଇପଡ଼ିଲି। ସକାଳୁ ଉଠିକି ଦେଖେ ତ ମୁଁ କଲିକତାରେ ପହଞ୍ଚି ଯାଇଛି। ଆଉ ତାପରେ କୃଷ୍ଣାର ଭାଇର ଭାଇଙ୍କର ଆସିଗଲେ ମତେ ନବା ପାଇଁ। ଆମେ ବାହାରି ଗଲୁ, ଖାଇ ପିଇକି ରେଷ୍ଟ ନେଇକି ପୁଣି ବାହାରି ଗଲୁ ଆମର ମଞ୍ଜିଲକୁ। କାରଣ ଏଇ ଅଙ୍କଲଙ୍କର ଗୁପଚୁପ୍ କି ଟେଷ୍ଟି! ଏଇଟା ତ ମୁଁ ଦେଖିକି ବି ମୋ ପାଟିରୁ ଲାଳ ଆସିଗଲାଣି। ତାପରେ ସିଏ ମତେ ପ୍ରଥମେ ଗୋଟେ ଦେଇଦେଲେ। ମୁଁ ତାକୁ ପାଟିରେ ପକେଇ ଚଟୁଂ କରିଦେଇଛି। ଓଃ, କି ଟେଷ୍ଟି! ବଢିଆ ଲାଗିଲା ସତରେ। Seriously, thank you.